ମଦ ପିଇବାକୁ ବଡ଼ ନାଟ, ମଦୁଆ ପିଅନ ବିକିଦେଲା ଶହ ଶହ ଶିକ୍ଷକଙ୍କ ଭବିଷ୍ୟତ, ମଦୁଆ ପିଅନ ମଦ ପିଇବାକୁ କବାଡ଼ିବାଲାକୁ ବିକିଦେଲା ଶହ ଶହ ଦସ୍ତାବିଜ, ସମସ୍ତ ଟେବୁଲ ଚେୟାର ଏକାଧିକ ଫ୍ୟାନ୍ ସହ ତିରିଶ ଆଲମିରା। ଜଣାପଡ଼ିବା ପରେ ବଧା ହେଲେ ପିଅନ ସତ, କିନ୍ତୁ ଏ ଘଟଣା ପରେ ଚିନ୍ତାରେ ଶହ ଶହ ଶିକ୍ଷକ ରହିଥିବା ବେଳେ ଉଚ୍ଚସ୍ତରୀୟ ତଦନ୍ତ ହେବାକୁ ଦାବି ହୋଇଛି। ମଦ ପିଇବାକୁ ପିଅନ ବିକିଦେଲା ଶହ ଶହ ଶିକ୍ଷକଙ୍କ ଭବିଷ୍ୟତ। କାର୍ଯ୍ୟାଳୟଟି ଅନ୍ୟ ନୂଆ ସ୍ଥାନକୁ ସ୍ଥାନାନ୍ତର ପରେ ବର୍ଷ ବର୍ଷ ଧରି ଆସୁନଥିଲେ କୌଣସି ଅଧିକାରୀ। ଏହାର ସୁଯୋଗ ନେଇ ପୁରୁଣା ଅଫିସର ଦାୟିତ୍ୱରେ ଥିବା ମଦୁଆ ପିଅନ ଶହ ଶହ ଶିକ୍ଷକଙ୍କ ରେକର୍ଡ ସହ ସବୁ ବିକିଦେଲା। ମଦ ପିଇବାକୁ ପିଅନ କବାଡ଼ିବାଲାକୁ ବିକିଦେଲା ପୁରା ସରକାରୀ କାର୍ଯ୍ୟାଳୟର ସମସ୍ତ କାଗଜପତ୍ର ସହ ଏକାଧିକ ଟେବୁଲ ଚେୟାର, ତିରିଶ ଆଲମିରା ଏବଂ ଫ୍ୟାନ୍ ସହ ଝରକା କବାଟ। ସରକାରୀ ସମ୍ପତ୍ତିକୁ ମଦ ପିଇବା ନିଶାରେ ସବୁ ବିକ୍ରି କରିଦେଲେ ଏହି ମଦୁଆ ପିଅନ। ସରକାରୀ କାର୍ଯ୍ୟାଳୟର କାନ୍ଥ ବାଡ଼କୁ ଛାଡ଼ିଦେଲେ ଟେବୁଲ ଚେୟାରଠାରୁ ଆରମ୍ଭ କରି ଆଲମିରା କାଗଜପତ୍ର କବାଡ଼ିବାଲାକୁ ବିକ୍ରି କରିଛନ୍ତି ପିଅନ। ଏହି ପିଅନ ଜଣକ ହେଉଛନ୍ତି ବ୍ରହ୍ମପୁରସ୍ଥିତ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଶାଖା କାର୍ଯ୍ୟାଳୟର ପିଅନ ଏମ୍ ପୀତାମ୍ବର। ଏହି କାର୍ଯ୍ୟାଳୟରେ କେହି ଅଧିକାରୀ ରହୁନଥିବାରୁ ଏମ୍ ପୀତାମ୍ବର ହିଁ ଦାୟିତ୍ୱରେ ଥିଲେ। ଦିନେ କିଛି କାଗଜପତ୍ରର ଆବଶ୍ୟକତା ପଡ଼ିବାରୁ ଜିଲ୍ଲା ଶିକ୍ଷା ବିଭାଗର ସେକ୍ସନ ଅଫିସର ସମ୍ପୃକ୍ତ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ କାଗଜପତ୍ର କ'ଣ ପାଇବେ, ମୂଳରୁ ଆଲମିରା ହିଁ ଗାଏବ ହୋଇଯାଇଛି। କାର୍ଯ୍ୟାଳୟ ଅଧୀନରେ ଥିବା ସମସ୍ତ ଶିକ୍ଷକଙ୍କ ରେକର୍ଡ ହେଉ କିମ୍ବା ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ, ସବୁ ମଦ ପାଇଁ ବିକ୍ରି ହୋଇଯାଇଥିବା ଜଣାପଡ଼ିବା ପରେ ଶିକ୍ଷକ ସଂଘ ପକ୍ଷରୁ ମଧ୍ୟ ଜିଲ୍ଲା ଶିକ୍ଷାଧିକାରୀଙ୍କ ନିକଟରେ ଅଭିଯୋଗ କରାଯାଇଛି। ତିରିଶରୁ ଅଧିକ ଆଲମିରା, ଏକାଧିକ ଫୋର୍ କବାଟ, ଝରକା, ଟେବୁଲ ଚେୟାର ଚୋରି ହୋଇଥିବା ନେଇ ଜୟନ୍ତ ଟାଉନ ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ। ଅଭିଯୋଗ ପାଇବା ପରେ ସମ୍ପୃକ୍ତ କାର୍ଯ୍ୟାଳୟରେ କାମ କରୁଥିବା ପିଅନ ଏମ୍ ପୀତାମ୍ବରଙ୍କୁ ଅଟକ ରଖି ପଚରାଉଚରା କରିଥିଲା ପୁଲିସ। ଏମ୍ ପୀତାମ୍ବର ମଦ ପିଇବା ପାଇଁ ଟଙ୍କା ନଥିବା ଯୋଗୁଁ ସେ ଏଭଳି ସରକାରୀ କାର୍ଯ୍ୟାଳୟର ସମ୍ପତ୍ତିକୁ ବିକ୍ରି କରି ଟଙ୍କା ଯୋଗାଡ଼ି ମଦ ପିଉଥିଲା। ତେଣୁ ସରକାରୀ ସମ୍ପତ୍ତିକୁ ବିକ୍ରି କରିଥିବା ଯୋଗୁଁ ପୀତାମ୍ବରକୁ ଗିରଫ କରାଯାଇଛି। ଏହା ସହିତ ପୀତାମ୍ବର ବିକ୍ରି କରିଥିବା ତିନି ଜଣ କବାଡ଼ିବାଲାକୁ ମଧ୍ୟ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଥିବା ନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ସେପଟେ ଏନେଇ ଖବର ପାଇବା ପରେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ତଦନ୍ତ କରିବା ନିମନ୍ତେ ନିର୍ଦ୍ଦେଶ ଦେଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ତଦନ୍ତ ପରେ ଯେଉଁମାନେ ଦୋଷୀ ରହିଛନ୍ତି ସେମାନଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହାସହ ଯଦି କିଛି ଅପରାଧମୂଳକ କାର୍ଯ୍ୟ କରିଥିବେ ତେବେ ପୋଲିସ ଏହି ତଦନ୍ତରେ ସାମିଲ ହୋଇ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ନିମନ୍ତେ ଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଜିଲ୍ଲାପାଳ। ଏଭଳି ଚୋରି ଘଟଣାରେ କେବଳ ଜଣେ ପିଅନ ହିଁ ସମ୍ପୃକ୍ତି ଥିବେ ତା ନୁହେଁ, ବରଂ କାର୍ଯ୍ୟାଳୟର ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ମଧ୍ୟ ତଦନ୍ତରେ ସମ୍ପୃକ୍ତି କରାଯାଉ ବୋଲି ଦାବି ହୋଇଛି। ସେପଟେ ଘଟଣାକୁ ସମ୍ପୂର୍ଣ୍ଣ ତଦନ୍ତ କରାଯାଉଛି, ଏହାର ସମାଧାନ ଦିଗରେ ମଧ୍ୟ ଚେଷ୍ଟା ଚାଲିଛି ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ସେ ଯାହା ହେଉ ନା କାହିଁକି ଏ ଘଟଣା ଓଡ଼ିଶାରେ ପ୍ରଥମ। ଏବେ କବାଡ଼ିବାଲା ନିକଟକୁ ପଳେଇଥିବା ଶହ ଶହ ଦସ୍ତାବିଜ ଫେରିବ ନା ଆଉ କ'ଣ ତାର ସମାଧାନ କରୁଛି ଶିକ୍ଷା ବିଭାଗ, ତାହା ଦେଖିବାର କଥା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।